ଜୟ ଜଗନ୍ନାଥ। ଆତ୍ମଜ୍ଞାନର କଥା ରସ। ମୁଁ ବନମାଳୀ ବାରିକ, ଘର ତେଣ୍ଡାଗୁଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଆଜି ଦିନରେ ଏ ପୃଥିବୀବାସୀ ଆତଙ୍କିତ। କରୋନାର ବାହୁ ଛାୟା ତଳେ ତିଳ ତିଳ ହୋଇ ଜଳୁଛନ୍ତି ପୃଥିବୀବାସୀ। ସମସ୍ତଙ୍କ ମନରେ ମୃତ୍ୟୁର ଭୟ। ମୁଁ ସେଇ ବାବୁଙ୍କୁ ପଚାରୁଛି, କୁଆଡ଼େ ଗଲା ତୁମର ଗର୍ବ, ଅହଙ୍କାର? ସବୁ ତ ତୁମ ପାଖରେ ଅଛି, ମୃତ୍ୟୁକୁ ଭୟ କ'ଣ ପାଇଁ? ଯେଉଁ ବାବୁମାନେ ଟିଭି, ପେପର, ପରଦାରେ ହାତ ଉଠାଇ ଡାକରା ଦିଅନ୍ତି, "ଏ ଶୁଣ ଶୁଣ, ମୁଁ ସବୁଠୁ ବଡ଼ ଲୋକ", ସେଇ ବାବୁମାନେ ଆଜି କରୋନାର ଭୟରେ ମୁହଁରେ ପଟି ବାନ୍ଧି ବୁଲୁଛନ୍ତି। ଏ ପ୍ରିୟ ବନ୍ଧୁ, ତୁମେ ବିଜ୍ଞାନକୁ ନେଇ ଯେତେ ବାଟ ଚାଲ, ପ୍ରକୃତି ସବୁବେଳେ ତୁମ ପାଖରେ ମରିବା ପର୍ଯ୍ୟନ୍ତ ଅଛି। ଏ କଥାକୁ ମନେ ରଖିବା ଉଚିତ। ନିଆଁ, ପାଣି, ପବନ, ଆକାଶ, ପୃଥିବୀ, ଏ ପଞ୍ଚଭୂତଙ୍କର କଥା ଚିନ୍ତା କର, ଯାହା ପାଇଁ ତୁମେ ଜନ୍ମ ନେଇଛ ଏ ଧରାରେ। ପ୍ରକୃତିକୁ ଜର୍ଜରିତ କରି ତୁମେ ଖୁସିରେ ରହିବାକୁ ଚାହୁଁଛ। ମନେ ରଖ, କରୋନା ପରି ଆହୁରି କୋଟି କୋଟି ଭୂତାଣୁ ତୁମକୁ ଗ୍ରାସ କରିବ। ଟିକେ ଭଲ ଲାଗୁଛି। ପ୍ରକୃତିକୁ ସମ୍ମାନ ଦେବା ଶିଖ। ପ୍ରକୃତିକୁ ସମ୍ମାନ ଦେବା ଶିଖ, ଫେରି ପାଇବ ତୁମ ସୁଖ। ପ୍ରକୃତିର ଶକ୍ତି ବିପର୍ଯ୍ୟୟ ସ୍ଥଳରେ ହାନି ହେବାରେ ଲାଗିଛି, ଯାହାଦ୍ୱାରା ଭୂତାଣୁ ଦମନ କରିବାର ଶକ୍ତି ଆଉ ନାହିଁ। କରୋନା ପରି ଆହୁରି ବଡ଼ ବଡ଼ ପ୍ରଳୟର ତାଣ୍ଡବ ହେବାର ସୂଚନା। ସାବଧାନ ଆଗାମୀ ଦିନକୁ। ଜୟ ଜଗନ୍ନାଥ। ସେୟାର କରନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ।